ଆଶା କରୁଛି ଆପଣମାନେ ଯେମିତି ଭଲ ରହିବେ ଆଉ ଆଗକୁ ବି ଠିକ୍ ସେମିତି ଭଲ ରହିବେ। ଆମର ଯେଉଁ ହେଇଥିଲା ମାଲ ସ୍ଲାବ୍ ବଟମ୍ ପୁରା ପଡ଼ିଯାଇଛି, ଲାଷ୍ଟ ସ୍ଲାବ୍ର ଲାଷ୍ଟ କାମ ଏଇଟା, ବଟମ୍ ପୁରା ପଡ଼ିଯାଇଛି ସବୁ। ଏବେ ବାଇଣ୍ଡିଂ ହେବ, ତାପରେ ସେ ମାଲ ଯାକ ଟପ୍ ମାଲ ଉଠିକି ଟପ୍ ପକା ହେବ, ତାପରେ ସରିବ ଏଇଟା। ଲାଷ୍ଟ ସ୍ଲାବ୍ ଲାଷ୍ଟ କାମ ସରିଲେ ଚାଲ ହେଇଛି सरले पार କାମ ଲାଷ୍ଟ ନାଇଟ୍ ରେ ବେଶୀ ଥଣ୍ଡା ଲାଗୁଛି, ପ୍ରବଳ ଶୀତ। ପିଲାମାନେ କହୁଛି ନାଇଁ ନାଇଁ କାମ ହବନି, 9ଟା ବେଳକୁ 8ଟା ବେଳକୁ ପଳେଇବା କହୁଛି। କ'ଣ କରିବା, ପିଲାମାନେ ଖୁସି, ଆଉ ପିଲାମାନେ କହିଲେ ଆମେ କ'ଣ କରିବା, କାମ କରିପାରିବାନି, 8ଟା ବେଳକୁ ଛୁଟି କରିଲେ ପଳେଇବା, ବେଶୀ ଥଣ୍ଡା ହେଉଛି। ଏବେ ଆଉ ପୁରା ପୁରୀ ହେଇଗଲା, ଲାଇଟ୍ ଦେଖୁ ପୁରା କୋହରା କୋହରା ପୁରା ଚାରୋ ତରଫ।